କରିବି ଆର ଗୋଟେ ଯେଉଁମାନେ ତଦନ୍ତ କରୁଛନ୍ତି ସେମାନେ ସଠିକ୍ ଭାବରେ ତଦନ୍ତ କରନ୍ତୁ ଏବଂ ମୂଳ କଥାଟା କ'ଣ କ'ଣ ପାଇଁ ସେ ସୁଇସାଇଡ୍ କଲେ ତାର ନିର୍ଯାସରେ ପହଞ୍ଚନ୍ତୁ। ଦେଖନ୍ତୁ ସେତିକି ଜଣେ ପ୍ରେସର ଉପରକୁ ନ ଆସିଥିଲେ ତାଙ୍କ ଭଳିଆ ଲୋକ ଯିଏ ଭୁବନେଶ୍ୱରରେ ସଂଘର୍ଷ କରିକିନା ସେ ନିଜର ସ୍ଥିତି ବନେଇଲେ, ଜିରୋରୁ ସିଏ ହିରୋ ହୋଇଛନ୍ତି, ନିଜକୁ ସିଏ ନିଜେ ତିଆରି କରିଛନ୍ତି, ଭାରି ସ୍ୱାଭିମାନ ମଣିଷ। ନିଜର ଯେତେବେଳେ ହେଉଛି ଅପରେସନ୍ ଗୋଟେ ହେଇଥିଲା, ଅପରେସନ୍ ପୂର୍ବରୁ ସେ କେବେ ଆମକୁ କହିନଥିଲେ କାଳେ ଆର୍ଟିଷ୍ଟମାନେ ଆମ ଆସୋସିଏସନ୍ ତରଫରୁ ଆମେ କାଳେ ତାଙ୍କୁ ସାହାଯ୍ୟ କରିଦେବୁ ଫାଇନାନ୍ସିଆଲି। ସିଏ ସବୁ ସରିଲା ପରେ ସିଏ ଆମକୁ ଜଣେଇଲେ ସେ ତ ମୋର ଗୋଟେ ହେଉଛି ଅପରେସନ୍ ହେଇଥିଲା। ମୁଁ କହିଲି ଭାଇ ମୁଁ କାହିଁ ଜଣେଇଲେନି, ଆ ତୁମମାନେ କାଳେ ଭାବିବ ଯେ ମୋର ଫାଇନାନ୍ସିଆଲି କ'ଣ ଦରକାର ଅଛି ବୋଲି। ମାନେ ଏତେ ସ୍ୱାଭିମାନ, ଏତେ ସିଏ ଭଲ ମଣିଷ। ସେ କହିଲେ ମୁଁ ଏବେ ଠିକ୍ ଅଛି, କିଛି ଆଉ ଭଲ କିଛି ନାହିଁ, ରାଇ ଭାଇ ଠିକ୍ ଅଛି ରେ, ଠିକ୍ ଅଛି ବୋଲି କହିଲେ। ଦେଖନ୍ତୁ ସେଇଥିପାଇଁ ମୁଁ କହୁଛି ଯେଉଁମାନେ ତଦନ୍ତକାରୀ ସଂସ୍ଥା ଅଛନ୍ତି ସେମାନେ ଠିକ୍ ଭାବରେ ତଦନ୍ତ କରନ୍ତୁ ଏବଂ ଯେଉଁଟା ଠିକ୍ କଥା ସେ କଥାଟି କେମିତି ଆଗକୁ ଆସୁ ସେଇଟା ମୁଁ ଆପଣ ମାଧ୍ୟମରେ ମୁଁ ଅନୁରୋଧ କରିବି।